ସମସ୍ୟା ହଇରାଣ ଜଟିଳ ଜବର। ଆଉ ଘର ଖଣ୍ଡିଏ ଦେବେ ବୋଲିକି ଦେଢ଼ ବର୍ଷ ହେଲା ଠକି ଚାଲିଛନ୍ତି। କାହିଁ ଦେଉଛନ୍ତି ଘର? ଦେଉନାହାନ୍ତି। ମୂଲ ମଜୁରୀ ଯେତେ ଖଟିକିରି ଆଣିବୁ ତ ପେଟକୁ ନିଅଣ୍ଟ, ଘର ଖଣ୍ଡିଏ କେମିତି ଆତେଇବୁ? କାହିଁ କାହିଁ ଦେଉଛନ୍ତି? କାହିଁ କାହିଁ ଦେଉନାହାନ୍ତି? କ'ଣ ତାଙ୍କ ଭିତରେ କ'ଣ କେହି ଜାଣି କଥା କାହିଁକି ଲୁଚେଇକି ଗୋପତରେ ରଖିଛନ୍ତି କେହି ଜାଣି, ଆମକୁ ହଇରାଣ କରୁଛନ୍ତି। ସମସ୍ୟା କ'ଣ? ଆମେ ନିବାସୀ ହେଇକି ରହିଛୁ, ଆମର ବାସସ୍ଥାନ ନାହିଁ। ଆଉ ଯଦି ସେ ଆମକୁ ନଦେବେ, ଆମକୁ ନାହିଁ କରିଦେଉନାହାନ୍ତି। ସେ କ'ଣ ପାଇଁ ଆମକୁ ହଇରାଣ ହରକତ କରୁଛନ୍ତି? ଆଉ ଯଦି ଆମକୁ ହଇରାଣ କରୁଛନ୍ତି, ତାହେଲେ ଆମେ ଯିବୁ କଲେକ୍ଟର କତି। ଏମିତି 3-4 ବର୍ଷ ହେଲା ସେ କଲେଣି। ଯେଉଁ ତହସିଲକୁ ଯାଇଥିଲୁ, ଆର୍ I କତିକି ଯାଇଥିଲୁ, ୟୁନିସିକି ଯାଇଥିଲୁ, ସେ ଧର ଧର ମାର ମାର କରିକି ଆମକୁ ତଡ଼ି ଦେଉଛନ୍ତି। ସେଇ ଘର ତ ଆଉ କ'ଣ ଜାଗା ଖଣ୍ଡେ ମିଳିବ କି ଘର ଖଣ୍ଡେ ହେବ? ଆମେ ତ କରିପାରୁନୁ। ଗରିବ ଲୋକ, ମଜୁରୀ କଲେ ଖାଇବୁ, ଛୁଆ ପିଲା ବଞ୍ଚେଇବୁ, ସେତିକି ଆମେ ସୁଦ୍ଧା ଘର ଖଣ୍ଡକ ଛାଣି କରିପାରୁନୁ। ସେ କହିଲେ, କହିଲେ ଏଇଟାକୁ ନିଅ, ତମର ଅତି ଶୀଘ୍ର ଆସିବା ହାରି, ଘର ପଟ୍ଟା ଆସିବା ହାରି। କାହିଁ ପଟ୍ଟା କାହିଁ ନା ଘର କାହିଁ? ବର୍ଷେ ଦେଢ଼ ବର୍ଷ ହେଲା ଦେଲେଣି। ଏଟା ତିନିଶ ଲୋକ ତୋଡ଼ୁଛନ୍ତି, ତହସିଲଦାରକୁ ଗଲେ ତହସିଲଦାର ତୋଡ଼ୁଛନ୍ତି। ତାହେଲେ ଆମେ କେଉଁଠିକି ଯିବୁ? ସରକାରୀ ଆମ କଥା।